ତେବେ ମୁଁ ଏମିତି ହାତ ଫାତ ମେଳେଲାକୁ ଟିକେ କାର୍ଯ୍ୟକ୍ରମ ଭୁଲ ଭାଲ ହେଉଛି ମୋତେ ଲାଗୁଛି ତେଣୁ ଏଣି ଖାଲି ଏନ୍ଜୟ କରିବା ପରବର୍ତ୍ତୀ ଗୀତ ତୋତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲ ତୋତେ ଖୁଏଇବି ବାରିପଦା ମୋଡ଼େ ଓକେ ନା ମନକୁ କୁଞ୍ଜବନ ସୁନ୍ଦରୀ କୁଞ୍ଚୁ କୁଞ୍ଚିଆ ବାଳ କୁଞ୍ଚୁ କୁଞ୍ଚିଆ ବାଳ ରେ କୁଞ୍ଚୁ କୁଞ୍ଚିଆ ବାଳ ତ ୟେସ୍ ମ୍ୟୁଜିକ୍ ପ୍ଲେ ଓହ ଗୀତ ଏତେ ଗୀତ ମୁଁ ଗାଇସାରିଣି ମୁଁ ତ ଗାୟକ ନୁହଁ ତଥାପି ଆପଣମାନଙ୍କ ଭଲ ପାଇବାରେ ମେଞ୍ଚେ ମେଞ୍ଚେ ଗୀତ ମୋତେ ମିଳିଯାଉଛି କେଉଁ ଗୀତ କେତେବେଳେ ହିଟ୍ ହେଇଯାଉଛି ସବୁ ଗୀତ ଗୁଡ଼ା ମନେ ରଖି ହୁଏନି ଆଉ ମୁଁ ମନେ ରଖିନାହିଁ ଦୁଇ ଚାରିଟା ଯାହା ମନେ ରଖିଛି ଆପଣ ଭାଇ କହିଲେଣି ଓହୋ କି ଦୁଃଖ ସିଏ ଭାଇ କହିଲେଣି ଚନ୍ଦ୍ରବଦନୀ ସେ କହୁଛନ୍ତି ଷ୍ଟେସନ ବଜାର ମଲା ପଡ଼ିକି ବର୍ତ୍ତମାନ ତେଲ ପାଣି ଜିନିଷ ପଳେଇ ଆସିବା ନିଶା ନିଶା ରାତି ଆଜ୍ଞା ଆଜ୍ଞା ରୁହ ତମେ ବଡ଼ ଜୋର କହୁଛ ଆଗେ ପାଖରୁ ଆସି ଶୁଣେ ଆର ଗାଁ ଈଶ୍ୱର ବ୍ୟାରେଜ ଭାଇମାନେ ଯଦି ମ୍ୟୁଜିକ୍ ଉଠେଇଥିବେ ହବ ଜି ମାଇନର ଦିନ ତା ଚିତିଡ଼ା କି ଦା ଜିନ୍ତିଡ଼ା ଜିନ୍ ତା ଚିତିଡ଼ା ଦା ଜିନ୍ତିଡ଼ା ଯା ଜି ମାଇନର ତାର ଘୋଡ଼ା ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକି କଲେଜ ଯାଉଛି ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକି କଲେଜ ଯାଉଛି ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି ତାର ଘୋଡ଼ା ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ ତାର ଘୋଡ଼ା ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ ସିଏ କଲେଜ ଗଲା ବେଳକୁ ଛକ ଯାହାମେ ନାଗୁଛି ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ଉଣୁ ମଠ ବାଟ ଦବା ହେ ମାତା ଗୋ ମାତା ଗୋ ମାତା ଗୋ ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ଉଣୁ ମଠ ବାଟ ଦବା ଆଲୋ ଟିପି ଜାଣି ତୁହେଁ ମିଶି ପୋଥୀ ପଢ଼ିବା କିରୋସିନି ସରିଗଲେ କ'ଣ କରିବା ଆଲୋ ଚିପି ଚିପି ମାଳା ଜପିବା ଏ ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ଉଣୁ ମଠ ବାଟ ଦବା ଏକ୍ଚୁଆଲି ବିନାଶ୍ରୟ ନବିଦ୍ୟନ୍ତୀ କବିତା ବନିତା ଲତା କୋଣାର୍କ ଗଣନାଟ୍ୟ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ତା'ର ମ୍ୟୁଜିସିଆନ୍ ଭାଇମାନେ ମଧ୍ୟ ସେତିକି ଷ୍ଟାଣ୍ଡାର୍ଡ଼ର ସେଇ ମାପର କିନ୍ତୁ ଗୋଟେ ଗୀତକୁ ଯଦି ମ୍ୟୁଜିସିଆନ୍ସ ଭାଇମାନେ ଉଠେଇ ନଥିବେ ତାହେଲେ ଭଲ ବଜେଇ ପାରିବେ ନାହିଁ ଆପଣଙ୍କୁ ଆଉଟପୁଟ୍ ଭଲ ଲାଗିବନି ତେଣୁ ଯେଉଁ ଗୀତ ଗୁଡ଼ା ରିହର୍ସାଲ୍ ହେଇଥାଏ ତାକୁ ଗାଇଲେ ଭଲ ହଠାତ୍ କି ମୁଁ କହିଦେବି ସିଏ ବଜେଇ ପାରୁନଥିବେ ଆପଣ କହିବେ ସିଏ ବଜେଇ ପାରୁନାହାନ୍ତି ସେମାନେ ଭାବି ଆଉ କିଛି ଭାବିବେ ପପୁ ଗାଇପାରୁନି ତେଣୁ ଟ୍ରାକ୍ ଉପରକୁ ପଳେଇ ଆସିବା ପରବର୍ତ୍ତୀ ଗୀତ ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ ରେଡ଼ି ଦ ତ ଯେଉଁ ସହୃଦୟ ଯୁବକ ଯୁବତୀ ତେଲ ଫେଲ ନେଉଛନ୍ତି ତାଙ୍କ ପାଇଁ ବିଶେଷ ଅନୁରୋଧ କରିବି ଯେ ଗୀତଟି ଗାଇବା ପୂର୍ବରୁ ମୁଁ କହି ରଖୁଛି ମଦ ଏକ ଭଲ ଜିନିଷ ନୁହଁ ମଦର ପ୍ରଚାର କରୁନାହିଁ ବରଂ ମଦ ପିଇବା ଖରାପ ଏଇ ଗୀତରେ କହୁଛି ମୁଁ ମଦର ଫୁଲଫର୍ମ ହେଉଛି ମରେ ମରିବ ଦରେ ଦରିଦ୍ର ହେବ ଯିଏ ମଦ ପିଉଛନ୍ତି ତାଙ୍କୁ ଥରେ ଯାଇକି ପଚାରନ୍ତୁ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି ଦଶଟା ପନ୍ଦରଟା କହିବା ଦରକାର ନାହିଁ ଯଦି ଗୋଟେ ଲାଭ ବି କହିଦେଲା ମଦ ପିଇବା ଦ୍ୱାରା ହେଉଛି ତା ପାଦ ଧୂଳି ଆଣିକି ଚାଳରେ ମାରିବେ ମଦ ପିଇଲେ ଲାଭ ହୁଏ ନାହିଁ ବରଂ ମଣିଷର ଲସ୍ ହୁଏ ଇଜ୍ଜତ ଯାଏ ତେଣୁ ମଦ ପିଅନ୍ତୁ ନାହିଁ ମୁଁ ଥରେ ଗୋଟେ ସାଙ୍ଗକୁ କହିଲି ମଦ ଛାଡ଼ିଦେ ମଦ ଖରାପ ମଦ ମାରିଦେବ ଆଲକୋହଲ କିଲ୍ସ ମୋତେ କହିଲା ମଦ ଖରାପ ମଦ ମାରିଦେବ ମୋତେ ପ୍ରମାଣ କରିକି ଦେଖା ଶଳା କୋଟିପତି ଲୋକ ପିଉଛନ୍ତି ଆଏସ୍ ଓଏସ୍ ପିଉଛନ୍ତି ମୁଁ ପିଇଲାକୁ ତ ଦେହରେ ଯାଉନି ମୁଁ ଏମିତି ପ୍ରମାଣ ଦରକାର ନା ହଁ ଦୁଇଟା କାଚ ଗ୍ଲାସ୍ ଆଣିକି ଗୋଟେ ଟେବୁଲ୍ ଉପରେ ରଖିଲି ଗୋଟେରେ ମଦ ଭର୍ତ୍ତି କରିଦେଲି ଗୋଟେରେ ପାଣି ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି ଗୋଟେକୁ ପାଣିରେ ପକେଇଦେଲି ଗୋଟେକୁ ମଦରେ ପକେଇଦେଲି ମୁଁ ଦେଖେ କହିଲା କ'ଣ ମୁଁ କିନ୍ତୁ ପାଣିରେ ଯେଉଁ ଜିଆଟା ପଡ଼ିଲା ଖୋଲା ମଲା ଜିଆ ପାଣିରେ ରହେ ପହଞ୍ଚୁଛି ମୁଁ କିନ୍ତୁ ମଦରେ ଯେଉଁଟା ପଡ଼ିଲା ଦେଖ ବି ଏଇଟା କ'ଣ ମରିଗଲା ମୁଁ କ'ଣ ବୁଝିଲୁ ମଦ ମାରିଦେଲା ତାକୁ ଆଲକୋହଲ କିଲ୍ସ ମଦରେ ପଡ଼ିବାରୁ ଜିଆଟା ମରିଗଲା କ'ଣ ବୁଝିଲୁ କହିଲା ମୁଁ ଆଖି ଖୋଲିଦେଲୁ ମୁଁ ଆଉ ପିଇବୁନି କହିଲା ନା ଚପ୍ ମୁଁ ଆଉ କହିଲା ନି ବି ପିଉଥିନି ଛୋଟିଆ 180 ml ଏଣିକି କୁଆଡ଼େ ପିଇବି ମୁଁ ଏବେ କ'ଣ ବୁଝିଲୁ କି କହିଲା ଏହାଦ୍ୱାରା ମୁଁ ବୁଝିଲି ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ ପ୍ରମାଣ କରିବା ନାହିଁ ଥରେ ଭଦ୍ରକରୁ ସ୍ୱର ଯାଆନ୍ତୁ ଖରାବେଳେ ଟୁ ହ୍ୱିଲର୍ରେ କି ସାଇକେଲରେ
ଭଦ୍ରକରୁ ସ୍ୱର ଯିବେ କିମ୍ବା ବାସୁଦେବପୁରରୁ ସେଇପଟେ ଜାମୁଝାଡ଼ି ହେଇକି ଭଦ୍ରକ ଯାଆନ୍ତୁ, ଖରାଦିନେ କାହାକୁ ଶୋଷ ଲାଗିବ ପାଣି ପିଇବା ଲାଗି କୂଅ କି ଟ୍ୟୁବ୍ୱେଲ୍ ଖୋଜିବେ ଗୋଟେ ଦୁଇଟା ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ ପାଞ୍ଚଟା ଖଣ୍ଡେ ପାଇବେ। ତା'ମାନେ ଆମର ସିଷ୍ଟମ୍ କହୁଛି ଏଇଠିକାର ଲୋକ ପଛେ ପାଣି ବିନା ମରିଯିବେ, ମଦ ବିନା ଚାନ୍ସ ନାହିଁ। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛନ୍ତି ମଦ ପିଇ ପିଇ ମଦକୁ ସାରିଦେବା, ନହେଲେ ପିଇ ପିଇ କିଡ଼ନୀ ଫିଡ଼ନୀ ଲସ୍ କରି ନିଜେ ମରିଯିବା। ଏବଂ ଆଗଥର ଏବଂ ନେକ୍ସଟ ଠାକୁରଙ୍କୁ ଡାକିବା, ପ୍ରଭୁ ଆର ଜନ୍ମରେ ଯେତେବେଳେ ମୋତେ ମଣିଷ ଜନ୍ମ ଦେବ ମୁଁ ତ ମଦ ନେକ୍ସଟ ଜନ୍ମରେ ବି ପିଇବି, କାରଣ କୁକୁର ପ୍ରକୃତି ଯେମିତି ନାଙ୍ଗୁଡ଼ ସିଧା ହେବନି ମୋ ପ୍ରକୃତି ବି ସିଧା ହେବନି, ନେକ୍ସଟ ଜନ୍ମରେ କିନ୍ତୁ ପ୍ରଭୁ ଦାନ୍ତ ପଛେ ଗୋଟେ ଦିଅ କିନ୍ତୁ ଲିଭର ମୋତେ ପ୍ରତିଷ୍ଠା ଦେବ। ତ ପରବର୍ତ୍ତୀ ଗୀତ ନିଶା ନିଶା ରାତି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିଆନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବ ଟିଭି ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣିନଥିବା ଲୋକ ଓଡ଼ିଶାରେ ମୋତେ ଡାଉଟ୍ ବହୁତ କମ୍ ଲୋକ ଥିବେ, ଭାରି ଚମତ୍କାର ଗାୟକ। ତାଙ୍କ କଣ୍ଠ ଶୁଣିଲେ ମୋତେ ଲାଗେ ଯେମିତି ଭଗବାନ ଆଙ୍କୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ବର୍ତ୍ତମାନ ମଞ୍ଚକୁ ଆସିବେ, ନେଇକି ନିଶା ନିଶା ରାତି ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଆଦରର ସେଇ ଗାୟକ ମୁଁ ନିଜେ। ପରଫେକ୍ଟ ମ୍ୟୁଜିକ୍ ଷ୍ଟାର୍ଟ। ମେମ୍ବର ସର୍ବେଶ୍ୱର ଭାଇ, ବିଦ୍ୟାଧର ସାର୍, କରୁଣା ଭାଇ, ଏବଂ ଖାଲି ଏମାନଙ୍କୁ କହିଲେ ହେବନି, କର୍ମକର୍ତ୍ତା ଏବଂ ଆପଣ ସମସ୍ତ ଉପସ୍ଥିତ ଦର୍ଶକମାନଙ୍କୁ ମୋ ତରଫରୁ ପୁଣି ଥରେ କୃତଜ୍ଞତା ଜଣାଇବି। ଏମିତି ସହଯୋଗ କମିଟି ବାବଦକୁ ରଖିଥାନ୍ତୁ, ଏବଂ କଳାକାର ହିସାବରେ ସବୁବେଳେ ଆମେ ଠାକୁରଙ୍କୁ ଡାକୁ, କେବଳ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ସବୁବେଳେ କଳାକାର ମନୋରଞ୍ଜନ କରିବା ପାଇଁ ଆପଣଙ୍କ ପାଖରେ ରାଣ ରଖିବ। ଜୟ ଜଗନ୍ନାଥ, ଜୟ ବାବା।